ଆସୁଛି ବର୍ଷା ଦିନ, ବଢ଼ୁଛି ଡେଙ୍ଗୁ ଚିନ୍ତା। ମୁକାବିଲା ପାଇଁ କେତେ ପ୍ରସ୍ତୁତ ବିଏମ୍ସି? ସବୁ ବର୍ଷ ଭଳି ଫସର ଫାଟିବନି ତ ବିଏମ୍ସିର ମାଷ୍ଟର ପ୍ଲାନ? ଏପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଛୁଇଁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଏମ୍ସିକୁ ଘାରିଲାଣି ଡେଙ୍ଗୁ ଭୟ। ଅସଜଡ଼ା ଡ୍ରେନେଜ୍ ଭିତ୍ତିଭୂମି ତଥା ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜଧାନୀକୁ ଗ୍ରାସ କରିବା ନେଇ ଆଶଙ୍କା କରିଛି ବିଏମ୍ସି। ଏଥିପାଇଁ ଦୋଷ ଘୋଡ଼ାଇବାକୁ ଆଗୁଆ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ଜୋନ୍ ସ୍ତରରେ ବିଏମ୍ସି ବିଭିନ୍ନ ଟିମ୍ ଗଠନ କରି ବାହାଘର ପୂର୍ବରୁ ବେଦି ବାନ୍ଧିବା ଭଳି ଖାଲଖମା, ଅଳିଆ ଆବର୍ଜନା, ପାଣି ଜମି ରହୁଥିବା ସ୍ଥାନଗୁଡ଼ିକୁ ସଜାଡ଼ିବା ପାଇଁ ଆଗଭର ହୋଇଛି। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଗୋଷ୍ଠୀ ସଚେତନତାକୁ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରି ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସ୍ୱେଚ୍ଛାସେବୀ, ଆବାସିକ ସଂଗଠନ ଏବଂ ଯୁବପିଢ଼ିମାନଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ହାତକୁ ନେଇଛି। ଗତ ବର୍ଷ ପରି ଏ ବର୍ଷ ବି ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ତା ପାଇଁ ଆମେ ସ୍ୱତନ୍ତ୍ର ବେଡ୍ ରଖିଛୁ 10 ଆଉ ପ୍ଲେଟଲେଟ୍ ବି ଆମର ବ୍ଲଡ଼୍ ବ୍ୟାଙ୍କରେ ଅଛି, ମହଜୁଦ ଅଛି। ଏବେ ଯେହେତୁ ବିଶେଷ ଡେଙ୍ଗୁ କେସ୍ ଆସିନାହାନ୍ତି, ତେଣୁ ସବୁ ଆମେ ଅଧିକା ଆଉ ବେଡ଼୍ ରଖିଲୁ। ଏବେ ପ୍ରାରମ୍ଭିକ ଭାବେ 10 ବେଡ଼୍ ରଖିଛୁ। କ୍ୟାପିଟାଲ ହସ୍ପିଟାଲରେ ଯେତିକି ବେଡ଼୍ ଅଛି ତାଙ୍କ ପାଇଁ ଆମେ ରଖିଛୁ। ମଶାରୀ ପାଇଁ 50 ଖଣ୍ଡେ ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି, LLN ରଖିଛୁ। ଆଉ ସମସ୍ତ ବ୍ୟବସ୍ଥା ଅଛି ଆମର, ନା ଏପର୍ଯ୍ୟନ୍ତ କିଛି ଆମ ପାଖରେ କେସ୍ କିଛି ଆଜି ତ ଆଜି ଆଜି କିଛି କେସ୍ ନାହାନ୍ତି। ବିଏମ୍ସି ପକ୍ଷରୁ ସବୁ ବର୍ଷ ସଚେତନତା କରାଯାଉଛି, ଯେମିତି କୌଣସି ଜାଗାରେ ପାଣି ଜମିକି ନ ରହିବ, ଜଙ୍ଗଲ ଫଙ୍ଗଲ ଯେଉଁ ଅଛି ମାନେ ଇଏ ତ କ୍ଲିନ୍ କରିବେ। ଆଉ ଡେ ଟାଇମ୍ରେ ଜେନେରାଲି ଏଗୁଡ଼ା କାମୁଡ଼େ ମୂଷା, ତେଣୁ ଟିକେ ସତର୍କ ରହିବେ, ମଶାରୀ ଗୁଡ଼ିଏ ଶୋଇବେ। ସେପଟେ ଡେଙ୍ଗୁ ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ସୂଚନା ମିଳିଛି। ଏହାର ମୁକାବିଲା ପାଇଁ ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡ ଖୋଲାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଇମେରୀ ଡ୍ରେନ୍ ଅଛି, ସେଇଟା 20 ଜୁନ୍ ସୁଦ୍ଧା ଆମେ ସାରିବା ପାଇଁ ତାକୁ ଚେଷ୍ଟା କରୁଛୁ, ପ୍ରଥମ ଫେଜ୍ ଅଫ୍ କ୍ଲିନିଂ। ଆଉ ଯେଉଁ ଜାଗାରେ ଧରନ୍ତୁ ଅତୀତରେ କିଛି ପାଣି ଜମି ଯିବାର ଯାହା ମାନେ ପରିଲକ୍ଷିତ ହେଇଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମେ ସ୍ପେଶାଲ ଷ୍ଟେପ୍ ନେଇଛୁ, କୋଅର୍ଡିନେସନ୍ ହେଇଛି। ଚିଫ୍ ସେକ୍ରେଟାରୀ ସାର୍ଙ୍କ ଲେଭେଲ୍ରେ ଗୋଟେ ମିଟିଂ ବି ହେଇଥିଲା। ତ ଯେହେତୁ ଆମ ସହରରେ PWD ଆଉ NH ଇଡ଼କୋ ଏହି ସଂସ୍ଥାଗୁଡ଼ାକର ଯେଉଁ ଏରିଆଜ୍ ଅଛି ତାଙ୍କ ଅଧୀନ ବି କିଛି ରହୁଛି, ତ ତାକୁ ଅତୀତରେ ଯାହା ଇସ୍ୟୁଜ୍ ଆରାଇଜ୍ କରିଛି ତା ଭିତରେ କିଛି ସଲ୍ୟୁସନ୍ ଆମେ ବାହାର କରି ତାକୁ ଆମେ ନିଶ୍ଚିତ ଭାବରେ କମାଇଛୁ। ଇନ୍ ଅଲ୍ ରେସ୍ପେକ୍ଟ, ଲାଇକ୍ ଆଇ ମିନ୍ ଦି ଇମିଡ଼ିଏଟ୍ ରେସ୍ପନ୍ସ ଟିମ୍ସ ଅଛି, ତାପରେ ପମ୍ପସ୍ ଆମର ରେଡ଼ି ରହିଛି, ବଟ୍ ବେସିକ୍ କ୍ଲିନିଂ ଆସ୍ପେକ୍ଟ ଆଉ ଯେଉଁ ଚୋକିଂ ହେଉଛି ସେଇଟା ଆମେ ପୁରାପୁରି ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରତିବର୍ଷ ଡେଙ୍ଗୁ ପୂର୍ବରୁ ବିଏମ୍ସି ନାନା ପଦକ୍ଷେପ ନେଉଥିଲେ ମଧ୍ୟ ଫଳ ଶୂନ ରହୁଥିବା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏ ଦିଗରେ କେତେ ସଫଳ ହେଉଛି ବିଏମ୍ସି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।